ଭଙ୍ଗା କୁଡ଼ିଆରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ଗ୍ରାମରେ ଦେବକୀ ଦଳେଇଙ୍କ ଘର। ପରିବାର କହିଲେ କେବଳ ଦୁଇ ଛୁଆଙ୍କୁ ନେଇ ତାଙ୍କର ଅଭାବୀ ସଂସାର। ସ୍ୱାମୀ ଆଠ ମାସ ହେବ ଚାଲିଗଲେଣି ଆରପାରିକୁ, କିନ୍ତୁ ଦେବକୀଙ୍କୁ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ମିଳିପାରିନାହିଁ। କେବଳ ବିଧବା ଭତ୍ତା ନୁହେଁ, ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନଥିଲେ ବି ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତ ହୋଇପାରିନାହିଁ, ଫଳରେ ଦେବକୀ ମାଗି ଯାଚି ଖାଉଛନ୍ତି। ଅର୍ଥ ଅଭାବରୁ ଘରେ ନଡ଼ା ଛାଉଣି ମଧ୍ୟ କରିପାରୁନାହାନ୍ତି। ଛୋଟ ଛୋଟ କୋମଳମତୀ ଦୁଇଟି ଝିଅ ସହିତ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ଦେବକୀଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଲକ୍ଷ୍ମୀ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। କହିବାକୁ ଚାହୁଁଛି କି ମୋ ସ୍ୱାମୀ ମୂଲ୍ୟ କାମ କରୁଥିଲେ, ଅଳ୍ପ ବୟସରେ ଚାଲିଗଲେ, ସରକାର ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତା ସ୍ୱାମୀ 35 ବର୍ଷରେ ମରିଗଲା, ମୂଲ୍ୟ କାମ କରେ, ଏ ପ୍ରକାର ବହୁତ ସରକାରଙ୍କ ମାନେ ବିଡିଓ ପାଖକୁ ଯାଇଛୁ, ତହସିଲ ପାଖକୁ ଯାଇଛୁ, ସରପଞ୍ଚ ପାଖକୁ ଯାଇଛୁ, ସମସ୍ତଙ୍କୁ ଦୁଃଖ ଜଣେଇଛୁ, କିନ୍ତୁ ତା ଦୁଃଖ କେହି ବୁଝୁନାହାନ୍ତି। ସରକାରଙ୍କ ଲକ୍ଷ ଲକ୍ଷ ଯୋଜନା ଆସୁଛି, କିନ୍ତୁ କୌଣସି ଗରିବ ହିତକାରୀ ଲୋକ ପାଇପାରୁନାହାନ୍ତି, ଅହିତକାରୀ ଲୋକ ପାଉଛନ୍ତି। ଦେବକୀ ତାଙ୍କ ଦୁଇ ପିଲାଙ୍କୁ ଧରି କେବଳ 5 କିଲୋ ଚାଉଳ ପାଇ ଅସହାୟ ଜୀବନ ବଞ୍ଚୁଛନ୍ତି। ନା ଅଛି ଘର, ନା ଅଛି ବିଧବା ଭତ୍ତା। ସରକାରଙ୍କ ଦୃଷ୍ଟିକୁ ଅଣାଯାଇଥିଲେ ମଧ୍ୟ ଫଳ ଶୂନ, ଯାହାକି ସେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଦେବକୀଙ୍କ ପରିବାରକୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ ଦେବକୀଙ୍କୁ ଶୀଘ୍ର ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ପୁଣି ତ ଲାଗିଛି, ବର୍ତ୍ତମାନ ଦେଖିପାରୁଥିବେ ଘରର ଅବସ୍ଥା। ଆମେ ଗାଁ ଲୋକଙ୍କ ତରଫରୁ ସପ୍ତାହକୁ ସପ୍ତାହ ତାଙ୍କୁ ଚାଉଳ ପରିବା ତାଙ୍କୁ ସବୁ ଦେଉଛୁ। ଯଦି ସରକାର ପାଖରେ ଆମେ ଏତିକି ଦାବି କରୁଛୁ, ଯଦି ସରକାର ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯଦି ଏଇ ଗରିବଙ୍କ ପ୍ରତି ଟିକେ ଦୟା ରଖନ୍ତେ, ତାହେଲେ ସେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ। ଏତିକି ଆମର ସରକାରଙ୍କ ପାଖରେ ନିବେଦନ ରହିଲା। ଦେବକୀ ଦଳେଇ ତାଙ୍କ ସ୍ୱାମୀ ମରିଯାଇଛନ୍ତି, ସେ ଆମ ରେସନ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ବିଧବା ଭତ୍ତା ପାଇଁ ଦୀର୍ଘ 4 ମାସ ହେଲା ସମସ୍ତେ ଆଗୁଆ ପାଇଯାଇଛନ୍ତି। ଏବେ ଅଗଷ୍ଟ ମାସରେ ଯେଉଁ ନୂଆ ଭତ୍ତା ହେବ ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଘର ଭିତରେ କହିବା, ସେ ଯଦି ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିବେ, ଆମେ ତାକୁ ଦେଖିକି ସେଥିରେ ଇନକ୍ୱାରି କରିକି ତାଙ୍କ ଘର ବିଷୟରେ ଚେଷ୍ଟା କରିକି ଦେବା ପାଇଁ ଚେଷ୍ଟା କରିବୁ। ତେବେ ସ୍ଥାନୀୟ ସରପଞ୍ଚ କେବେ ନିଜ ପ୍ରତିଶ୍ରୁତି ପାଳନ କରୁଛନ୍ତି ଏବଂ କେବେ ଦେବକୀଙ୍କୁ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ମାଳମାଳ ଯୋଜନା କରୁଥିଲା ବେଳେ ଏବେ ବି ବଞ୍ଚିତ ହେଉଛନ୍ତି ଅନେକ ପରିବାର। ଏଭଳି ଏକ ପରିବାର ପାଖରେ ଆମେ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଘୋଡ଼ାବର ଗ୍ରାମରେ, ଯେଉଁଠି ଏବେ ବି ଦେବକୀ, ଯିଏକି ସ୍ୱାମୀକି ହରାଇ ଏବେ ବଞ୍ଚିତ ହେଉଛନ୍ତି ବିଧବା ଭତ୍ତାରୁ, ଏବଂ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ ବା ବିଜୁ ପକ୍କା ଘର କଥା କୁହନ୍ତୁ, ନା ଅଛି ଘର ଖଣ୍ଡେ, ନା ଅଛି ଭତ୍ତା ବା ରାସନ କାର୍ଡ଼। ତେବେ କେବେ ସରକାର ଏ ଦେବକୀଙ୍କ ଉପରେ ନଜର ପକାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ କ୍ୟାମେରା ପର୍ସନ ଜଗନଙ୍କ ସହିତ କାନୁଚରଣ ବେହେରା, ଅର୍ଗସ୍ ଡଟ୍ ଇନ୍।